ଆଜ୍ଞା ବିଶ୍ୱାସ କରିବେ, ଏବେ ଯୋଉ ଦୃଶ୍ୟ ଦେଖି ଆପଣ ଖୁସି ହେଇଯିବେ। କ'ଣ ଭାଇ, ମୋର ବି ଟିକେ ଟିକେ ଇଚ୍ଛା ହୁଏ ବେଳେବେଳେ, ଟିକେ ଆର ବାହାଘର ଫାଘର ଆସିଲେ ମୋତେ ଟିକେ ଡିଜେରେ ଡ୍ୟାନ୍ସ କରିବାକୁ ଇଚ୍ଛା ଲାଗେ। କିନ୍ତୁ ଏ ଭାଇମାନେ ମୋତେ ଲାଗୁଛି ଫୁଲ୍ ନେଇଯାଇଛନ୍ତି, ମୁଁ ତ ନେବାର ନାହିଁ, ସେମାନେ ନେଇଯାଇଛନ୍ତି, ତାଙ୍କେ ଦେଖିକି ମୁଁ ବି ଟେନସନ। ଆଜ୍ଞା କିଅଣ ପୂଜା ହେଉଛି ମୁଁ ଜାଣିନି, କିନ୍ତୁ ଡିଜେ ବାଜୁଛି, ଭାଇନାମାନେ ସବୁ ନାଚୁଛନ୍ତି, ଟିକେ ଦେଖୁନାହାନ୍ତି। ହେ ପ୍ରଭୁ, ହେ ଜଗନ୍ନାଥ, ହେ ପ୍ରଭୁ, ଏବେ ମୁଁ ଭୁଲ ଦେଖିଲି। ଏ ହୋଲି ତ ଏବେ ନାହିଁ, ହୋଲିରେ ଆମ ଗାଁରେ ଏମିତି ଗୋଟେ ପୁତୁଳାଟାକୁ ଶୋଇ ଦେଇକି ବାଜା ବଜେଇକି ଟଙ୍କା ମାଗିବାକୁ ଆସନ୍ତି। ଇଏ ତ ପୁତୁଳା ନାହିଁ ରେ ଭାଇ, ଇଏ ସତ ସତ ଲୋକ ମରିଯାଇଛି। ଲୋକ ମରିଗଲେ ଆଙ୍କେ ଏମିତି ଡିଜେ ବଜେଇକି ନେଉଛନ୍ତି। ହେ ପ୍ରଭୁ, ମୁଁ ଓଡ଼ିଶାରେ ଅଛି ତ। ଆଜ୍ଞା ଏମାନେ ଓଡ଼ିଆ ନକ ତ, ଟିକେ ଭଲ କି ଶୁଣିଆ। ଏ ଭାଇ, ଏଠି ସମ୍ବଲପୁରୀ ବାଜା ବାଜୁଛି, ସମ୍ବଲପୁରୀ ବାଜା ବି ବହୁତ ଜାଗା ବାଜେ, କିନ୍ତୁ ଇଏ ତ ପକ୍କା ଓଡ଼ିଆ ନକ ହିଁ ହେଇଥିବେ, ନହେଲେ ସମ୍ବଲପୁରୀ ତ ଶୁଣିପାରିବେନି, ନହେଲେ ୟୋ ୟୋ ମିଓ ମିଓ କ'ଣ ଶୁଣିଥାନ୍ତେ। ହେଲେ ଗୋଟେ କଥା ବୁଝିପାରୁନି, ଆଜ୍ଞା ମଣିଷ ମଲା ବେଳେ ଲୋକମାନେ ଏମିତି ମାନେ ଡିଜେ, ଆଜ୍ଞା ଇଏ ମୋତେ ନାଗୁଛି ଏ ଯେଉଁ ହେତୁବାଦୀ ବାହାରିନାହାନ୍ତି ସାର୍ ମାନେ, ସିଏ ବୋଧେ ଏଇ ପଇଁତରାଟା ବାହାର କରିଛନ୍ତି। କ'ଣ ଭାଇ, ଏମିତିଆ ତ ପରମ୍ପରା ଆମର ନଥିଲା। ଆଜ୍ଞା ଆମର ଯଦି କିଏ ମରିଯାଆନ୍ତି ତାହେଲେ ଖଇ ପଇସା କୋଉଠି ପକେଇକି କାନ୍ଦି କାନ୍ଦିକି ଓଳେଇ ଓଳେଇକି ରାସ୍ତାରେ ତାଙ୍କେ ନେଇକି ଯାଆନ୍ତି, ଆଙ୍କେ ଡିଜେ ବଜେଇକି ନାଚି ନାଚି ଯାଉଛନ୍ତି। ହଁ, ସେତେବେଳେ ଏମାନେ ରାମ ଠାକୁରଙ୍କୁ ଲକ୍ଷ୍ମଣଙ୍କୁ ରାସ୍ତା ପଦାରେ ପକେଇ ଦେଉଛନ୍ତି, ଆଉ ଏମାନଙ୍କର କଥା କିଅଣ, ସେ ଜଗନ୍ନାଥଙ୍କୁ ଛାଡ଼ୁନାହାନ୍ତି, ଏହାଙ୍କ କଥା କିଅଣ, ଏମାନେ ଏଇମାନେ ବୋଧେ ହେତୁବାଦୀଙ୍କଠୁ ଇନ୍ସପାୟାର ହେଇଛନ୍ତି। ଆଗକୁ ଆମ ପରମ୍ପରା ସଂସ୍କୃତିକୁ ଇଏ କାଠ ଚୁଲିରେ ନୁହେଁ, ମାନେ ଆଖିରେ ଆଖିରେ ଜାଳିକି ଖାଇଦେବେ, କି ଅବସ୍ଥା ଏମାନଙ୍କର। ଆଜ୍ଞା ଇଏ ତ ଥିଲା ଅଲଗା ପ୍ରକାର ଡିଜେ, ହେଲେ ଇ ସ୍କୁଲରେ ଯୋଉ ଡିଜେ ସାର କରିଦେଉଛନ୍ତି ପୁରା ଫିଜେ, ଦେଖୁନାହାନ୍ତି। ମୁଁ ଟିକେ ମାଡ଼ ଖାଇବି ନହେଲେ, ମୁଁ ନା ସରି ସରି ଆପଣ। ଯେମିତି ଷଣ୍ଢ ଗାଈ ମାନେ ପୁରା ବିଲରେ ପଶି ଯାଇଥିବେ, ଆଉ ପାଞ୍ଚଣ ଧରିକି ପୁରା ଚାଷୀ ଭାଇ ପଳେଇ ଆସିବ, ସେକଣ ମାନେ ଅଲଗା ପ୍ରକାର ସେକଣ, ଲାଙ୍ଗୁଡ଼ ଟେକିକି ପୁରା ଦୌଡ଼ିବେ ସମସ୍ତେ। ଇଏ ସ୍କୁଲ ପଡ଼ିଆଟି ସେମିତି ଆକା ଅବସ୍ଥା, ପିଲାମାନେ ଅଧା କୁଆଡ଼େ ଘଉଡ଼ି ଗଲେ, ଏକାଣ୍ଡର ଝିଅମାନେ ଦେଖୁନ, ଏ ଝିଅ କେମିତି ନାଚୁଥିଲା ଦେଖ ଟିକେ, ବାବା ଭାଇ ଟିକେ ଜୁମ୍ କର। ବୋଲୋ ଇଏ ପୁଣି କାହା ଘରକୁ ବୋଉ ହେଇକି ଯିବ, ତା ଘରେ ଯଦି ଏମିତି ଡିଜେ କରିଦେବ ସିଏ ପୁରା ଟେନସନ ନାହିଁ, ସେ ଗୁଆ ଘିଅ ହଉ ଚାଲ। ଏ ଯୋଉ ଗୁଆ ଘିଅ ମରା ମାଡ଼ଟା ଖାଇଲ, କିନ୍ତା ନାଗିଲା ଯେ। ଆଜ୍ଞା ମୁଁ ବୁଝିପାରୁନି, ଏଠି ଗୀତର ଦୋଷ ନା ମଣିଷଙ୍କର ମାନସିକତାର ଦୋଷ, ପିଲାମାନେ ଟିକେ ଖୁସି କରୁଥିଲେ କିନ୍ତୁ ଅଲଗା ଜାଗା ଦେଖି ଖୁସି କରିଥାନ୍ତ, ଏ କଷ୍ଟ୍ୟୁମ୍ ପିନ୍ଧିକି ମାନେ ସ୍କୁଲ ୟୁନିଫର୍ମ ପିନ୍ଧିକି ସ୍କୁଲ ହତା ଭିତରେ ଯଦି ପୁଅ ଝିଅ ଏମିତି ଗୁଆ ଘିଅ ଗୁଆ ଘିଅ, ସାର୍ ପୁରା ଖରାବେଳିଆ ମାଡ଼ ଦେଇ ଚାଲିଗଲେ। ଆଉ ଇଏ ଭାଇମାନେ ଇଏ ହେତୁବାଦୀରୁ ଇନ୍ସପାୟାର ହେଇଛନ୍ତି, ଆଙ୍କ ପାଇଁ ମୋର ଆଉ କିଛି କଥା ନାହିଁ। ଏ ପ୍ରଭୁ ଜଗନ୍ନାଥ, କେଉଁଠି ଯାଇକି ଆମ ସଂସ୍କୃତି ପହଞ୍ଚିଲାଣି ମୁଁ ବି ଆଜ୍ଞା ଜାଣିପାରୁନି। ଆପଣ ଯଦି ଜାଣିଛନ୍ତି କି ଆପଣମାନଙ୍କ ପାଖରେ ଏମିତିଆ କିଛି ଭିଡ଼ିଓ ଅଛି ତାହେଲେ ଫଟାଫଟ ଭିଡ଼ିଓ ବନାନ୍ତୁ ଆଉ ପଠେଇ ଦିଅନ୍ତୁ ମୋର ହ୍ୱାଟ୍ସଆପ୍ ନମ୍ବର୍ରେ। ମୋର ହ୍ୱାଟ୍ସଆପ୍ ନମ୍ବର୍ ହେଉଛି 8093954141। ପକ୍କା ଭିଡ଼ିଓ ପଠେଇବେ, ସେପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ, ହସିଲେ ଆଜ୍ଞା ବିଲକୁଲ ଟ୍ୟାକ୍ସ ବଢ଼େନି। ରହିଲି, ନମସ୍କାର।